ବାଘ ଧରିଆରେ ରାସ୍ତାରୋକ ଅଭିଯାନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମ ତରଫରୁ ରାସ୍ତାରୋକ ଅଭିଯାନ ହୋଇଯାଇଛି। ଗ୍ରାମରେ ଯଜ୍ଞ ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ଲୋହିତ କୁମାର ରଥ ସଦଳବଳ ଧରି ଗାଣ୍ଡୁ ସାହୁ ନାମକ ବ୍ୟକ୍ତିଙ୍କ ଘର ଚେକିଂ କରିଥିଲେ, କିନ୍ତୁ ସେଠାରେ କୌଣସି କାଠ ଖଣ୍ଡିଏ ପାଇନଥିଲେ। ବନଖଣ୍ଡ ଅଧିକାରୀ କାହା କଥାରେ ଆସି ଗାଣ୍ଡୁ ସାହୁଙ୍କୁ ବିନା କାରଣରେ ଆରେଷ୍ଟ କରି ନେଇଥିଲେ। ସେହି ଗାଣ୍ଡୁ ସାହୁ ବାଘଧରିଆ ଯଜ୍ଞର କର୍ତ୍ତା ଥିଲେ। ଆଜକୁ ତିନି ମାସ ପୂର୍ବରୁ ବାଘଧରିଆ ଭାସ ଜଙ୍ଗଲରୁ ବରିଆ ଗୁଡ଼ିର ଦୁଇ ଜଣ ବ୍ୟକ୍ତି କାଠ ଆଣୁଥିବା ସମୟରେ ତାଙ୍କୁ ବାଘଧରିଆ ଗ୍ରାମକୁ ଆଣି ପଚାରିବାରୁ ସେମାନେ କହିଲେ, ଆମେ ସୁମନ୍ତ ଦେହୁରୀ, ଯିଏକି ସାତ ମାଇଲରେ ମେଡିସିନ ଦୋକାନ ଦେଇଛନ୍ତି, ସେ କହିବାରୁ ଆମେ କାଠ ଆଣିଲୁ। ଏହି ବୟାନକୁ ଆଧାର କରି HRTV ଜୁନ 17 ତାରିଖରେ ନ୍ୟୁଜ୍ ପ୍ରସାରଣ ହେଲା, କିନ୍ତୁ ବଡ଼ ଦୁଃଖର ବିଷୟ, ବନଖଣ୍ଡ ଅଧିକାରୀ ସେହି ବ୍ୟକ୍ତିଙ୍କୁ ଖୋଲାରେ ଛାଡ଼ି ଦେଇଛନ୍ତି। ଏଥିରୁ ଅନୁମାନ କରାଯାଏ ବନଖଣ୍ଡ ଅଧିକାରୀ ସେହି ବ୍ୟକ୍ତିକୁ ଘଣ୍ଟ ଘୋଡ଼ାଇ ରଖିବାର କାରଣ କ'ଣ? ଏଠାରେ ପ୍ରଶ୍ନ ଉଠେ, ଯେଉଁ ବ୍ୟକ୍ତିର ଇସାରାରେ ଭାସ ଜଙ୍ଗଲରୁ କାଠ ଯାଉଛି ତାହାର ପ୍ରମାଣ ଅନୁଯାୟୀ ନ୍ୟୁଜ୍ ହେଲା, ସେହି ବ୍ୟକ୍ତିକୁ ପ୍ରଶାସନ ଜାଣିଶୁଣି ଘଣ୍ଟ ଘୋଡ଼ାଇବାର କାରଣ କ'ଣ? ଏଥିରୁ ଅନୁମାନ କରାଯାଏ ସେହି କାଠ ମାଫିଆ ସହିତ ବନଖଣ୍ଡ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଛି କି? ଏଣୁ ଜନସାଧାରଣ କହିବା କଥା, ଯେପର୍ଯ୍ୟନ୍ତ ସେହି କାଠ ମାଫିଆ ଆରେଷ୍ଟ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଆପଣଙ୍କ ପରିଚୟ? ମୋ ନାଁ ହେଉଛି ବୀରେନ୍ଦ୍ର ପ୍ରଧାନ, ଆମ ଘର ହେଉଛି ବାଘଧରିଆ, ମୁଁ ଗ୍ରାମର ସଭାପତି। ଆଜି କ'ଣ ହେଇଛି, ଆଜିକି ଦୁଇ ମାସ ପୂର୍ବରୁ ଆମର ଦୁଇଟି ଲୋକକୁ ଆମେ ଆମ ଗାଁର ଜଙ୍ଗଲରେ କାଠ ହାଣୁଥିବାର ଧରିଥିଲୁ। ତାଙ୍କୁ ଆମେ ନେଇକି ଆମର ଗାଁକୁ ନେଇକି ଆସିଲୁ। ଆମେ DF ସହିତ କଥା ହେଇଥିଲୁ, ରେଞ୍ଜର ସହିତ କଥା ହେଇଥିଲୁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ତ ସେମାନେ ଆସି ସେଇ ଲେବର ଦୁଇଟାକୁ ଆରେଷ୍ଟ କରିଥିଲେ, କିନ୍ତୁ ସେ ଲେବରକୁ ଆମେ ପଚରା ଉଚରା କରିଥିଲୁ। ସେମାନେ ମାନେ ଯିଏକି ସେମାନଙ୍କୁ କାଠ କଟଉଛି ବୋଲି ସେ ପ୍ରମାଣ ଦେଲେ ଯେ ଆମ ଗାଁରୁ ଜଣେ ଆମ ଗାଁ ବାଘଧରିଆ ଆମ ଗାଁରୁ ସେ ସାବୁନ ଡେହୁରୀ ମେଡିସିନ ଦୋକାନ ଦେଇଛି, ତା ନାଁ ନବା ସତ୍ତ୍ୱେ ବି ତାର ବିରୋଧରେ କୌଣସି ଆଇନଗତ କୌଣସି ଆନୁଷ୍ଠାନିକ କିଛି ନିଆଗଲା ନାହିଁ। ତାପରେ ସେମାନଙ୍କୁ ପରେ ଆମେ ଶୁଣିବାକୁ ପାଇଲୁ ସେମାନଙ୍କୁ ବେଲ୍ ମିଳିଗଲା। ଆପଣଙ୍କର ଆଜି ରାସ୍ତାରୋକ ହେବାର କାରଣ କ'ଣ? ରାସ୍ତାରୋକ ହେବାର କାରଣ ହେଉଛି ଆଜି ବିନା କାରଣରେ ଦିନ 8:30 ବେଳେ ଆସିକି ଜଣେ ଗ୍ରାମବାସୀକୁ ଆରେଷ୍ଟ କରି ନେଇଛନ୍ତି, ସେଥିପାଇଁ ଆମେ ରାସ୍ତା ଅବରୋଧ କରିବୁ। ଏଥିରେ ରାସ୍ତାରୋକ ଏହା ପୂର୍ବରୁ ଆଉ କ'ଣ ଏଇଭଳି ଘଟଣା ଘଟିଥିଲା କିଛି କି? ଦୁଇ ମାସ ତଳେ ଏହା ପୂର୍ବରୁ ହୋଇଥିଲା ଗୋଟେ ଘଟଣା, ତାର କିଛି ସମାଧାନ କଲେ ରାକେଶ ବୁଝିଲେନି, କିନ୍ତୁ ବିନା କାରଣରେ ଆଜି ଗାଁରେ ଯଜ୍ଞ ହେଉଥିଲା। ସେ ଜଣେ ଗାଁର ମେମ୍ବର ଜଣେ ଯଜ୍ଞର ଜିନିଷ ଆଣିବା ପାଇଁ ଯାଇଥିଲେ, ତାଙ୍କୁ ବିନା କାରଣରେ ଭଗବାନପୁରରୁ ନେଇଛନ୍ତି। ଆଚ୍ଛା, ଦୁଇ ମାସ ତଳୁ ଯେଉଁ ଘଟଣା କ'ଣ ଘଟିଥିଲା, କ'ଣ ସେ ଘଟଣା ଘଟିଥିଲା? ସେଇ ଜଙ୍ଗଲ ବିଭାଗର କାଠ ହେଉଥିବାର କ'ଣ ହେଇଛି ସେଟା? ଜଙ୍ଗଲ ଯୋଉ ଘଟଣା ଘଟିଥିଲା ଦୁଇ ମାସ ପୂର୍ବରୁ ସେଟା କ'ଣ ଘଟିଥିଲା? ସେଇଟା କାଠ ଜଣେ ପଠେଇଥିଲା, କିନ୍ତୁ ତା ନାଁ କୁହାହେଲା, କିନ୍ତୁ ତାକୁ ଆରେଷ୍ଟ କଲେନି। କାହା ନାଁ କୁହାହେଲା? ସୁମନ୍ତ ଦେହୁରୀ। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV ଓଡ଼ିଆ।